ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ନାଇଟ୍ ସୁଟ୍ରେ ଅଛି। ଆପଣମାନେ ଦେଖିପାରୁ ତ ବର୍ତ୍ତମାନ ଚିକି ଏଣ୍ଟ୍ରି କରିବେ, ଯେହେତୁ ଏଠି ଅନ୍ଧାର ଘରଟାରେ କେହି ନାହାନ୍ତି। ସାର୍ କହିଲେ ବିଷୟ ତୁ ସେପଟେ ଥା। ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିବା, ଦେଖନ୍ତୁ କେମିତି, ଦେଖନ୍ତୁ ଆପଣମାନେ କେମିତି ଅନ୍ଧାର ଘର ଭିତରେ ବର୍ତ୍ତମାନ ଚିକି ଏଣ୍ଟ୍ରି କରିବ। ଆମ ନଟଙ୍କି ଛୁଇଁ ପଳିଆ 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 ଏଇ ଖୋଲା ଚଢ଼ ଯାଇଛି ସେ ଡାକି। ମାଇକ୍ ଗୋଟେ ରଖିଦେଇଥିବା କି ଚନ୍ଦ୍ର ଭାଇ, ଗୋଟେ ମାଇକ୍ ରଖିଦେବା କି? ଚିକି ମୋତେ ଲାଗୁଛି, ଚିକି ମୋତେ ଧରିଛନ୍ତି, ତାଙ୍କୁ ମୋ ସାହାଯ୍ୟ ଦରକାର। ଚିକି ତାଙ୍କୁ ମୋ ସାହାଯ୍ୟ ଦରକାର। ଆଜ୍ଞା ଯାଉଛୁ ତ? ହେଲେ ଯଦି ମୁଁ ଏଠୁ ବଞ୍ଚିକି ଚାଲିଯାଏ ତାହେଲେ ତମମାନଙ୍କ ବଞ୍ଚିବା ମୁସ୍କିଲ କରିଦେବି। ବହୁତ ଦିନ ପରେ ଫେରିଆସିଛି। ମୁଁ କରିବି। ହଁ ଏବେ କରିବି। ଆମେ ଏଠୁ ଚାଲିଯିବା, ନହେଲେ ସେ ଗୁଣ୍ଡା ଖଣ୍ଡ ଏଠି ଆସିବେ ନା, ସବୁ କିଛି ବେକାର କରିଦେବେ। ଆମ ସେ ଲାଜି କରୁଛି। ଭାଇ ତମେ ବାଡ଼ିଆରେ ଛୋଟ କ'ଣ ହେଇଛି? କେଉଁଟା ନାଁ ଚାଲିବ?
ভিডিওটা করছি বর্তমান ভিডিওটা করে নিল ভিডিওটা করে নি এবার কল হ্যাঁ Thank you.